ଆଶାରାମ ଦର୍ଶକ ବନ୍ଧୁ ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ କରିବା ଆମ୍ବ, ମୁଁ ଆଣିଛି 2 କିଲୋ ଆମ୍ବ, ଆଉ କଞ୍ଚା ମସଲା, କଞ୍ଚା ଗୁଡ଼, କଞ୍ଚା ତେଲ ଦେଇକି କଞ୍ଚା ଆମ୍ବ ସବୁ ତେଲରେ ପଡ଼ିବ, ପଡ଼ିକି କଞ୍ଚା ମସଲା ସବୁ ଦିଆଯିବ। ମୁଁ ଏବେ କାଟିବି, ମୁଁ ଆମ୍ବକୁ କାଟିକି ତାକୁ ଫ୍ୟାନ୍ ପବନରେ ଟିକେ ଦେଇଦେଇଥିନି। ଆମ୍ବଟା ଟିକେ ପାଣିଟା ମରି ନଗଲେ, ପାଣି ରହିଲେ ଆଚାରଟା ଖରାପ ହେଇପାରେ। ମୁଁ ତାକୁ କାଟିକି ଏତିକି ବଡ଼ ବଡ଼ କରିଛି ଦେଖନ୍ତୁ, ଏତିକି ବଡ଼ ବଡ଼ କରିବେ। ଆଉ ମୁଁ ତାକୁ ଫ୍ୟାନ୍ ପବନରେ ଦେଇକି ତାକୁ ରଖିଛି। ତା'ପରେ ମୁଁ ଏବେ ଆଚାର ବନେଇବି। ମୁଁ ମସଲା କରିଛି, 3 ଚାମଚ ଦେଇଛି ମେଥି, 3 ଚାମଚ ଦେଇଛି ସୋରିଷ, 2 ଚାମଚ ଦେଇଛି ସୌଂଫ, ଆଉ 2 ଚାମଚ ଦେଇଛି ଜୁଆଣି। ମୁଁ ଆକୁ କଞ୍ଚା ପେଷିକି ଗ୍ରାଇଣ୍ଡିଂ କରିକି ମୁଁ ତାକୁ ରଖିଛି। ତା'ପରେ ମୁଁ ଲୁଣ ରଖିଛି, ଆଉ ଇଏ ହଳଦୀ ରଖିଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ରଖିଛି କଲର୍ ହେବା ପାଇଁ। ତା'ପରେ ମୁଁ 5 ଟଙ୍କିଆ ଗୋଟେ ରାଗ ଲଙ୍କା ରଖିଛି ଦେବି। ଲଙ୍କା ଯିଏ ଯେତିକି ଖାଇବ ସିଏ ସେତିକି ଦେବେ। ଆଉ ତେଲ ମୁଁ ରଖିଛି, 1/2 କିଲୋ ତେଲ ରଖିଛି, 1/2 କିଲୋ କଞ୍ଚା ଗୁଡ଼ ରଖିଛି। ଏ ତେଲ କଞ୍ଚା ତେଲ, ଏ କଞ୍ଚା ଗୁଡ଼ ମୁଁ ତାକୁ ଗୁଣ୍ଡ କରିକି ଛେଚିକି ମୁଁ ତାକୁ ରଖିଛି। ଏବେ ଆଚାର ବନେଇବା, ଆସନ୍ତୁ। ଟିକେ ଆମ୍ବ ଟିକେ ପାଚିବା ଟାଇମ୍ ହେଇଗଲାଣି ବୋଲି ଟିକେ ଗୋଟେ ଗୋଟେ ଇଏ ହେଇଯାଇଛି, ପାଚି ଯାଇଛି। ଆମେ ବନେଇବା ଆଚାର ବନେଇବା, ଏତେ ଗୁଡ଼ ଦେଇଦେବା। 2 କିଲୋ ଆମ୍ବରେ 1/2 କିଲୋ ଗୁଡ଼, ଲୁଣ ସ୍ୱାଦ ଅନୁସାରେ ଦେବେ, ରାଗ ଲଙ୍କା ଯିଏ ଯେତିକି ଖାଇବ ସେତିକି ଦେବେ। ମୁଁ 1/2 କିଲୋ ଗୁଡ଼ ଦେଇଛି, ମୋର ଆମ୍ବଟା ଟିକେ ଖଟା ଅଛି। ଗୁଡ଼ ଦେଇଦେଲି, 1/2 କିଲୋ ତେଲ, ସୋରିଷ ତେଲ, ଇଞ୍ଜିନ୍ ତେଲ ଦେଇଦେବେ, ଭଲ ସୋରିଷ ତେଲ ଦେନେ। ଆଚାରଟା ଭଲ ଟେଷ୍ଟ ଲାଗିବ, ଆଉ ତାର ବାସ୍ନାଟା ବି ଭଲ ହେବ। ଏଥିରେ ଗାଙ୍ଗୁଲାରେ ଗୋଳେଇ ଦେଇକି ମୁଁ କାଚ ଜାର୍ରେ ଦେଇକି ଖରାରେ ଦେବି। ଖରାରେ ପ୍ରାୟ 8-15 ଦିନ ପାଖାପାଖି ଦେଇଦେଲେ ଆଚାର ଠିକ୍ ହେଇଯିବ। ଲୁଣ ଦେବା, ଲୁଣ 4-5 ଚାମଚ ରଖିଛି, ଯେତିକି ଲୁଣ ଲାଗିବ ଦେବା, ଲୁଣ ହେଇପାରେ। ହଳଦୀ ଗୁଣ୍ଡ 2 ଚାମଚ ରଖିଛି, କଞ୍ଚା ହଳଦୀ, ଏସବୁ ଲୁଣ ହଳଦୀ ଦେଇକି ଖରାରେ ଦିଆହେଇଥାନ୍ତା। ମୁଁ ତ କଞ୍ଚା କରୁଛି, ସବୁ କଞ୍ଚା ଦେଉଛି। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବେ ଟିକେ କଲର୍ ହେବା ପାଇଁ। ଆଉ ଗୋଟେ ମୁଁ ରଖିଛି ରାଗ ଲଙ୍କା, ମୁଁ 5 ଟଙ୍କିଆ ଲଙ୍କା ଗୋଟେ ପ୍ୟାକେଟ୍ ରଖିଛି ରାଗ ଲଙ୍କା। ଆମର ତ ରାଗ ବେଶୀ ଖାଆନ୍ତି ନାହିଁ, ତେଣୁକରି 5 ଟଙ୍କିଆ ଲଙ୍କା ଗୁଣ୍ଡ ଗୋଟେ ଦେଉଛି। ଆପଣମାନେ ଯେମିତି ଖାଇବେ ସେମିତି ଲଙ୍କା ଦେବେ। ଏବେ ତ ଗୋଳେଇ ଦେବା, ଭଲ କରିକି ତାକୁ ଫେଣ୍ଟି ଦେବା। ଫେଣ୍ଟି ଦେଇକି ତାକୁ କାଚ ଜାର୍ ଭିତରେ ରଖିକି ଖରାରେ ଦେବା। ଭଲ କି ତାକୁ ଫେଣ୍ଟି ଦେବା, ଫେଣ୍ଟି ଦେଇକି କାଚ ଜାର୍ କିମ୍ବା ପ୍ଲାଷ୍ଟିକ ଜାର୍ ବି ହେଲେ ଭିନେଗାର ଦେଇଦେବା। 3-4 ଚାମଚ ଦେଇଦେଲେ ଆଚାର ବେଶୀ ଦିନ ରହିବ, କିଛି ଖରାପ ହେବନି।
ତିନି ଚାମଚ ଦେଇଦେଲି ତା ଠିପିଟା। ଗୋଟେ ଆଚାର ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି। ମୁଁ ସବୁ କଞ୍ଚା ମସଲା, କଞ୍ଚା ତେଲ, କଞ୍ଚା ଗୁଡ଼ ମୁଁ ସବୁ ମୁଁ ପକେଇଲି ଆପଣଙ୍କ ଆଖି ଆଗରେ ପକଉଛି ଆପଣଙ୍କ ସାମ୍ନାରେ। ବନେଇକି ଖାଆନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି। ସବସ୍କ୍ରାଇବ କରନ୍ତୁ। ଯେଉଁମାନେ ନୂଆ ଦେଖୁଥିବେ ମୋ ଭିଡ଼ିଓକୁ ସବସ୍କ୍ରାଇବ କରିବେ, ସବସ୍କ୍ରାଇବ କରିବାକୁ ଭୁଲିବେନି। ହେଇଗଲା, ଫେଣ୍ଟିଦେଲି ସବୁ।